ନମସ୍କାର, ମୁଁ ପ୍ରଶାନ୍ତ କୁମାର ବିଶ୍ୱାଳ, ମାତୃଶକ୍ତି ନ୍ୟାଚୁରାଲ ଫାର୍ମିଂ ୟୁଟ୍ୟୁବକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେଉଁ ନ୍ୟାଚୁରାଲ ଫାର୍ମିଂ କଥା କହୁଛେ ବା କରୁଛେ, ମୁଁ ତ 2021 ମସିହାରୁ ନ୍ୟାଚୁରାଲ ଫାର୍ମିଂ କଲିଣି। ତେଣୁ ଏଇ ଯେଉଁ ନ୍ୟାଚୁରାଲ ଫାର୍ମିଂ ଆମେ କରୁଛେ, ଇଏ ନ୍ୟାଚୁରାଲ ଫାର୍ମିଂରେ ଏଇଟା କ'ଣ ଆଜି ହେଉଛି? ଇଏ ସତ୍ୟ ଯୁଗରେ ଚାଷ ଥିଲା, ସତ୍ୟ ପରେ ତ୍ରେତୟା ଯୁଗରେ ବି ଚାଷ ଥିଲା, ଦ୍ୱାପର ଯୁଗରେ ଚାଷ ଥିଲା, କଳି ଯୁଗରେ ବି ଚାଷ ଅଛି। ଚାଷବାସ ନ କଲେ ଆମେ ଚଳିପାରିବାନି, ବଞ୍ଚିପାରିବାନି। ତେଣୁ ଚାଷବାସ କରିବା କରାଯାଉଛି। ଏଇ ଯେଉଁ ଚାଷବାସ କରାଯାଉଛି, ଇଏ ପୁରା ସତ୍ୟ ଯୁଗରେ ଥିଲା। ସେଥିରେ କୌଣସି କେମିକାଲ, ସେତେବେଳେ ଏଇ ଯେଉଁ ସତ୍ୟ ଯୁଗରେ ଥିଲାବେଳେ କୌଣସି କେମିକାଲ ନଥିଲା କି କୌଣସି ଫର୍ଟିଲାଇଜର ନଥିଲା। ତ୍ରେତୟା ଯୁଗରେ ମଧ୍ୟ ସେଇଆ ଥିଲା, ଦ୍ୱାପର ଯୁଗରେ ସେଇଆ ଥିଲା। ଇଏ କଳି ଯୁଗରେ ଏଇ 10-30 ବର୍ଷ ହେଲାଣି ଫର୍ଟିଲାଇଜର ବାହାରିଛି, ରାସାୟନିକ ସାର ବାହାରିଛି। ଆକୁ ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ଆମର କ୍ଷତି ହେଉଛି। ଆମେ ଅମଳ ଅଧିକ ପାଉଛେ ବୋଲି ଭାବୁଛେ, କିନ୍ତୁ ଅମଳ ଧୀରେ ଧୀରେ ହ୍ରାସ ହେଲେଣି। ଯଦି ଅମଳ ହ୍ରାସ ହେଇନଥାନ୍ତା, ତାହେଲେ ଆମେ ଆଳୁ କିଲୋକୁ 2 ଟଙ୍କାରେ ପାଇଥାନ୍ତେ, ଚାଉଳ କିଲୋକୁ 2 ଟଙ୍କା, ସବୁ ପନିପରିବା ରେଟ୍ ସବୁ ଶସ୍ତା ଥାନ୍ତା। ତେଣୁ ତାହା ବର୍ତ୍ତମାନ ବଜାର ଦର ବଢ଼ି ଯିବାର କାରଣ ହେଉଛି ଯେ ଆମର ଯେକୌଣସି ପନିପରିବା ଆମେ କରୁଛେ, ଯେକୌଣସି ଚାଷବାସ ଆମେ କରୁଛେ, ପନିପରିବା ଠାରୁ ଧରିକିରି ଫଳମୂଳ ପର୍ଯ୍ୟନ୍ତ ତା ଠିକ୍ରେ ହେଇପାରୁନି। ନ ହେଇପାରିବାରୁ ଆମକୁ କ'ଣ ହେଉଛି ନା ଖାଦ୍ୟର ଅଭାବ ଧରୁଛି। ଆଉ ଅଧିକ ମଧ୍ୟ ଆମେ ରୋଜଗାର କରିପାରୁନେ, କାହିଁକିନା ଆମ ମାଟିର ଉର୍ବରତା ଆଉ ନାହିଁ। ଆମେ ରାସାୟନିକ ସାର, କେମିକାଲ, ଫର୍ଟିଲାଇଜର ୟାକୁ ସବୁ ପକେଇ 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 ଆମ ବିଲକୁ ସବୁ ଖରାପ କରିସାରିଲେଣି। ତେଣୁ ଆପଣମାନେ ଯଦି ଭାବୁଛନ୍ତି ଯେ ଆମେ ଯଦି କେମିକାଲ ନ ପକେଇବୁ, ଫର୍ଟିଲାଇଜର ନ ପକେଇବୁ, ଆଉ ତାହେଲେ ଆମର ଇଏ ପନିପରିବା ହେବନି, ତେବେ ଆସନ୍ତୁ। ମୁଁ ତ 2-3 ବର୍ଷ ହେଲାଣି ଏ ନ୍ୟାଚୁରାଲ ଫାର୍ମିଂ କରିଛି। କେବଳ ଗୋବର ପାଣିର କରାମତି ଟିକେ ଦେଖନ୍ତୁ ନା, ଏଥିରେ ମୁଁ ଫର୍ଟିଲାଇଜର ପକେଇଛି ନା କେମିକାଲ ପକେଇଛି, କିଛି ପକେଇନି। କେବଳ ଜୀବାମୃତ, ଜୀବାମୃତ କରିପାରିଲିନି ବୋଲି ଆଧିରେ ମୁଁ ପକେଇଛି କେବଳ ଗୋବର ପାଣି। ଆସନ୍ତୁ ଦେଖିବା। ଏ ଯେଉଁ ଗେଣ୍ଡୁ ଗଛ ଆପଣ ଦେଖୁଛନ୍ତି, ଗେଣ୍ଡୁ ଫୁଲଟି ଦେଖୁଛନ୍ତି, ଦେଖନ୍ତୁ ଏ ଗେଣ୍ଡୁ ଫୁଲଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏ ଗଛଟିକୁ ବି ଦେଖନ୍ତୁ, ଇଏ ଗଛ ମୂଳଟିକୁ ଆଡ଼େଇ ଦେବେ କି ଗଛର ଆଖପାଖ ଟିକେ ଆଡ଼େଇ ଦେବେ, ଏତେ ମାତ୍ରାରେ ଜିଆ ଆପଣ ଦେଖିବେ, ଯେମିତି ଜିଆଙ୍କର ଏଇଟା ହେଉଛି ବାସଭବନ। ସବୁଯାକ ଜିଆ ଆସିକି ଏଠି ଅଛନ୍ତି। ଏ ଜାଗାରେ ପୋଟଳ ହେଇଛି, ପୋଟଳ ବି ବହୁତ ବଢ଼ିଆ ହେଇଛି। ଆଉ ପୋଟଳଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଦେଖିବା ପାଇଁ ମଧ୍ୟ ସେମିତି ସ୍ୱାଦିଷ୍ଟ। ବିନା ସାର, କୌଣସି ନା କେମିକାଲ ଅଛି ନା ଫର୍ଟିଲାଇଜର ଅଛି, କିଛି ହିଁ ପଡ଼ୁନି। କେବଳ ଏଥିରେ ଜୀବାମୃତ ଗୋଟିଏ ତିଆରି ହେଉଥିଲା, ଦେଶୀ ଗାଈର ଗୋବର ଗୋମୂତ୍ର। ଏଇଟା ହେଉଛି ଭେଣ୍ଡି ଗଛ, ଗୋବର ଗୋମୂତ୍ର ଆଉ ବରଗଛ ତଳ ମାଟି, ଗୁଡ଼ ବେସନରେ ତିଆରି ହେଇକି ପକେଇ ହେଉଥିଲା। ମୁଁ ଟିକେ ଆଉ ତାକୁ ପକେଇ ପାରିଲିନି, ଟିକେ ଏପଟେ ଧାନ ରୁଆ ରୁଇ ଚାଲିଲା, ତେଣୁ ମୁଁ କରିପାରିଲିନି। ଏପଟରେ କ'ଣ ହେଇଛି ନା, ଯେତେବେଳେ ମୁଁ କରି ନପାରିଲି କ'ଣ କରିବି, ତେଣୁ ମନେ ମନେ ଚିନ୍ତା କଲି ନହେଲେ ଖାଲି ଗୋବର ପାଣି ପକେଇବି। ଏ ଗୋବର ପାଣିର କରାମତି ଦେଖନ୍ତୁ। ଏ ଗେଣ୍ଡୁ ଗଛ ଗୁଡ଼ିକ ତ ଆପଣ ଦେଖୁଛନ୍ତି କେମିତି ଗେଣ୍ଡୁ ଗଛ ହେଇଛି। ଏଠି ଦେଖନ୍ତୁ ଜହ୍ନି ବି ଓହଳିଛି, ବିନା ସାରରେ ଇଏ ହେଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି କାଙ୍କଣ ଗଛ। ଏ କାଙ୍କଣ ଗଛରେ ଏତେ ମାତ୍ରାରେ ନେଳି ପୋକ ଲାଗିଥିଲେ ଏବଂ ସଂବାଳୁଆ ପୋକ ଲାଗିଥିଲେ, ଆକୁ କୌଣସି ପ୍ରକାର କଣ୍ଟ୍ରୋଲ କରି ହେଉନଥିଲା। ଏଥିରେ ମୁଁ ଅଗ୍ନି ଅସ୍ତ୍ର ପକାଇଥିଲି, ବ୍ରହ୍ମାସ୍ତ୍ର ପକାଇଥିଲି, ଆଉ ନିମାସ୍ତ୍ର ପକାଇଥିଲି। କିନ୍ତୁ ଏ ଯେଉଁ ପକାଉଥିଲି, ଇଏ ପକାଇଲା ବେଳେ କ'ଣ ହେଇଛି ନା, ଟିକେ ସେପଟେ ଯେଉଁ ଧାନ ରୁଆ ରୁଇ ସମୟ ଥିଲା, ଧାନ ରୁଆ ରୁଇ ଚାଲିଥିଲା, ତେଣୁ ପକାଇ ହେଇପାରୁନଥିଲା। ଏପଟେ ଟିକେ କାମ ଠିକ୍ଠାକ୍ ହେଇପାରୁନଥିଲା। କିନ୍ତୁ ମୁଁ ଦେଖିଲି ଯେ ଆଉ କ'ଣ ପକାଇବି, କେବଳ ଗୋବର ପାଣି ପକାଇବି। ଏଇ ଯେଉଁ ଦେଶୀ ଗାଈର ତାଜା ଗୋବର, ତା ଦେହରେ ଏତେ ମାତ୍ରାରେ କୀଟମାନଙ୍କୁ ମାନେ ଘଉଡ଼େଇ ଦେବାର ଶକ୍ତି ଅଛି। ସେ କେଉଁଠି ମୁଁ କ'ଣ କଲି ନା, 10 କିଲୋ ଦେଶୀ ଗାଈର ତାଜା ଗୋବର ନେଲି, ତା ଦେହରେ 200 ଲିଟର ପାଣି ମିଶାଇ ଦେଲି। ସେ ପାଣି ମିଶାଇକି ତାକୁ କ'ଣ କଲି, ଗଛରେ ପକାଇଲି। ଆଉ ଯେତେବେଳେ ଗଛରେ ପକାଇଲି, ସେ ଗଛରୁ କ'ଣ ହେଇଛି, ପୋକ ସବୁ ଝଡ଼ି ପଡ଼ିଲେ। ଦେଖନ୍ତୁ କେତେ ଗ୍ରୀନ୍ ହେଇଛି, ଆଉ କାଙ୍କଣ ମଧ୍ୟ କେତେ ବଢ଼ିଆ ହେଇଛି। ତେଣୁ କେବଳ ଗୋବର ପାଣିରେ ଯଦି ଏତେ କରାମତି ଅଛି, ଯଦି ଗୋବର ପାଣି ପକାଇ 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 ବର୍ତ୍ତମାନ କାଙ୍କଣ ଗଛ ଏତେ ସୁନ୍ଦର ହେଉଛି, ପୋଟଳ ଗଛ ଅଛି, କାଙ୍କଣ ଗଛ, ପୋଟଳ ଗଛ, ଯାହା ଯେଉଁଥିରେ ଗୋବର ପାଣି କେବଳ ପଡ଼ୁଛି, କେବଳ ଦେଶୀ ଗାଈର ଗୋବର, ତା ଦେହରେ ଏତେ ଜୀବାଣୁ ଭରିକିରି ଅଛନ୍ତି ଯେ ଉପକାରୀ ଜୀବାଣୁ, ସେ ଗଛରେ ପଡ଼ିଲେ ଗଛ ମୂଳ ଠାରୁ ଧରିକି ସାର ଠାରୁ ଧରିକି କୀଟନାଶକ ପର୍ଯ୍ୟନ୍ତ ସବୁ ପ୍ରକାର ସେ କାମରେ ଆସୁଛି। ତେଣୁ ଆମେ କହୁଛେ କ'ଣ ନା, ଆମର ସାର ନ ପଡ଼ିଲେ ହେବନି। ଆପଣ ତ ଦେଖୁଛନ୍ତି ଏଥିରେ କ'ଣ ମୁଁ ସାର ପକାଇଛି। ଆପଣ ନିଜେ ଆସନ୍ତୁ, ଯେଉଁମାନେ ଯେଉଁ ଭାଇମାନେ ଚାହୁଁଛନ୍ତି ଦେଖିବା ପାଇଁ ଆସନ୍ତୁ, ଦେଖନ୍ତୁ ଏଥିରେ କେତେ ଟଙ୍କାର ସାର ପଡ଼ିଛି। ନା ସାର ପଡ଼ିଛି, ଡିଏପି ପଡ଼ିଛି, ନା ଗ୍ରୋମର ପଡ଼ିଛି, ନା ୟୁରିଆ ପଡ଼ିଛି, କିଛି ପଡ଼ିନି। କେବଳ ପଡ଼ିଛି ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର। ଗୋଟିଏ ମୋର କାଳି ଗାଈଟିଏ ଅଛି, ସେଇ କାଳି ଗାଈର ଗୋବର ଆଉ ଗୋମୂତ୍ରରେ ଇଏ ବର୍ତ୍ତମାନ ବିଲ ପୁରା ହରାଭରା ଅଛି। ସବୁ ଜାଗାରେ ଆପଣ ପୋଟଳ ଦେଖନ୍ତୁ ଯେତିକି ସୁନ୍ଦର, କାଙ୍କଣ ସେତିକି। ଆପଣ ଦେଖିବେ ଏବେ ବର୍ତ୍ତମାନ ଭେଣ୍ଡି ଗଛ, ଇଏ ଭେଣ୍ଡି ଗଛ ଗୁଡ଼ିକ ଆପଣ ଏଇଠି ବର୍ତ୍ତମାନ ଆଉ ଟିକେ ଭେଣ୍ଡି ଗଛ ଦେଖିବେ। ଏ ଭେଣ୍ଡି ଗଛ ଗୁଡ଼ା କେଡ଼େ ସୁନ୍ଦର ହେଇଛି। ଏ ଭେଣ୍ଡି ଗଛ କେବଳ ଲଗିଆ ହେଇଛି ଟିକେ କ'ଣ ନା, ପୁଳେ ଭେଣ୍ଡି ଗଛ ମୁଁ ଚାରା ପକାଇ, ଏଇ ଦେଖନ୍ତୁ ଭେଣ୍ଡି ଗଛ ଖାଲି ମୁଁ ଚାରା ପକାଇଛି, ଦେଖିଲେ କେଡ଼େ ସୁନ୍ଦର ହେଇଛି ଭେଣ୍ଡି ଗଛ। ସତେ ଯେପରି ଆ ଦେହରେ ଗ୍ରୋମର ପିଡ଼ିଆ କିଏ ଆଣିକି ମୂଳରେ ଢାଳି ଦେଇଛି। କିନ୍ତୁ ନା ଗ୍ରୋମର ପିଡ଼ିଆ ପଡ଼ିଛି, ନା ୟୁରିଆ ପିଡ଼ିଆ ପଡ଼ିଛି, ନା ଡିଏପି ପଡ଼ିଛି, ନା ପଟାସ ପଡ଼ିଛି, ନା ଅଣୁସାର ପଡ଼ିଛି, କିଛି ନାହିଁ। କେବଳ ଜୀବାମୃତ। ସେ ଯେଉଁ ଜୀବାମୃତ, ସେ ହେଉଛି ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର, ବରଗଛ ତଳର ମାଟି, 1 କିଲୋ ଗୁଡ଼, 1 କିଲୋ ବେସନ। ଯଦି ଏଥିରେ ହେଇପାରୁଛି, ତାହେଲେ ଆପଣମାନେ କାହିଁ ଭାବୁଛନ୍ତି ଏଥିରେ ହେବନି? ଯେମିତି ଗୋଟେ ଛୋଟିଆ କଥା ମନେ ପଡ଼ୁଛି। ଗୋଟେ ହାତୀଟେ ଛୋଟ ଥିଲା, ତା ଗୋଡ଼ରେ କ'ଣ ହେଇଛି ନା, ଗୋଟେ ଚେନ୍ରେ, ଗୋଟେ ଏଇ ଯେଉଁ ଛୋଟ ସରୁ ଚେନ୍ରେ କ'ଣ ହେଇଛି, ତା ଗୋଡ଼ଟା ବାନ୍ଧି ଦେଇକିରି ଗୋଟେ ଗଛରେ ବାନ୍ଧି ଦେଇଥିଲା। ହାତୀ ଅଟକୁଥିଲା, ହାତୀ ତାକୁ ଭିଡ଼ିକି ଛିଣ୍ଡେଇ ପାରୁନଥିଲା। ଯେତେବେଳେ ଛିଣ୍ଡେଇ ପାରୁନଥିଲା, ଧୀରେ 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 କ'ଣ ହେଇଛି, ହାତୀ ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ ତାର ତାକତ ବି ଆସିଲା, ବହୁତ ବଡ଼ ବି ହେଲା। ସେ ଚାହିଁଲେ ସେ ଗଛ ବି ଭାଙ୍ଗିଦେବ। କିନ୍ତୁ ସେଇ ଚେନ୍ରେ ପୁଣି ତାକୁ କ'ଣ ହେଇଛି ନା, ଯେତେବେଳେ ବନ୍ଧା ହେଉଛି, ହାତୀ କିନ୍ତୁ ତାକୁ ଛିଣ୍ଡେଇ ପାରୁନି। ଅର୍ଥ ହାତୀ ବୁଝିଛି ଯେ ଏଇ ଯେଉଁ ଚେନ୍ଟା ହେଉଛି ମୋର ସବୁକିଛି, ଏଇ ଯେଉଁ ଚେନ୍ଟା ମୋ ଗୋଡ଼ରେ ବନ୍ଧା ହେଇଯାଇଛି, ଅର୍ଥ ମୁଁ ହଲି ପାରିବିନି। କିନ୍ତୁ ସେ ଚାହିଁଲେ ସେ ଚେନ୍କୁ ସେ ଛିଣ୍ଡେଇ ଦେବ। ତାର ମାନେ ଗୋଟେ ଝିଙ୍କାରେ ସେ ଚେନ୍ର କିଛି ଅସ୍ତିତ୍ୱ ରହିବନି। ଯେମିତି ସେ ଚେନ୍କୁ ସବୁକିଛି ଭାବିକିରି ତାକୁ ଆଜି ହଲେଇ ପାରୁନି, କିଛି କରୁନି, ଛିଣ୍ଡେଇ ପାରୁନି, ସେମିତି ଆମେ କହୁଛେ, ଭାବୁଛେ ଯେ ସାର ନ ପକାଇଲେ, ଏଇ ଯେଉଁ କେମିକାଲ ଫର୍ଟିଲାଇଜର ନ ପକାଇଲେ ଆମର ପନିପରିବା ଫସଲ ଫାସଲ ହେବନି। ତେଣୁ ଏଇ କଥାଟା ଆମେ ଭାବିକିରି ଆମେ ଯେଉଁ ଫସଲ ଫାସଲ କରୁଛେ, ତେଣୁ ତା ଦେହରେ ନିହାତି ପକ୍ଷରେ ଆମେ ସାର ପକାଉଛେ। ଏ ସାର ପକାଇବା ଦ୍ୱାରା କେତେ ଯେ କ୍ଷତି ହେଉଛି, କେତେ ଯେ ଖରାପ ଆଡ଼ିକି ଗତି କଲେଣି, ବଡ଼ ବଡ଼ ରୋଗ ଗ୍ରାସ କଲେଣି, କ୍ୟାନ୍ସର ଠାରୁ ଧରିକି ଡାଇବେଟିସ୍, ବଡ଼ ରୋଗ ତ କ୍ୟାନ୍ସର ଏବେ ହେଲେଣି, ପ୍ରତ୍ୟେକ ଘରେ କ୍ୟାନ୍ସର, କ୍ୟାନ୍ସର ରୋଗ ହେଲେଣି, ଡାଇବେଟିସ୍ ହେଲେଣି, ହାର୍ଟ ଆଟାକ୍ ହେଲେଣି, ହାର୍ଟ ଚୋକ୍ କଲେଣି, ବିଭିନ୍ନ ପ୍ରକାରର ରୋଗର ଶିକାର ଆମେ ହେଉଛେ। ଆଉ ତ ଛୋଟ ଯିଏ କାଲି ସକାଳେ ଜନ୍ମ ହେଉଛି, ତା'ର ଗ୍ୟାସ୍, ତାକୁ ଡାକ୍ତର କହୁଛନ୍ତି କ'ଣ ନା ତା'ର ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ହେଇଯାଇଛି, ତା'ର ଏସିଡ଼ିଟି ହେଇଯାଇଛି। ତେଣୁ ଇଏ ଯେଉଁ ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛେ, କେବଳ ଇଏ ଖାଦ୍ୟରେ ଆମେ ଯେଉଁ ପକାଉଛେ କ'ଣ ନା ବିଷ ପକାଉଛେ, କେମିକାଲ ପକାଉଛେ, ତା'ର ଦୁଷ୍ପରିଣାମ ଭୋଗୁଛେ। ତେଣୁ ଆମେ ଏଇ ଯେଉଁ କେମିକାଲ ଫର୍ଟିଲାଇଜର ପକାଇବା ଦ୍ୱାରା ଆଜି ଆମେ ଆକୁ ସବୁ ବର୍ତ୍ତମାନ ଆମେ କ୍ଷତିଗ୍ରସ୍ତ ହେଲେଣି। ଆମର ୱାଟର ଲେବୁଲ୍ କମିଗଲେଣି, ଆମ ପରିବେଶ ଠିକ୍ଠାକ୍ ରହୁନି, ଅଦିନରେ ଝଡ଼ ତୋଫାନ ମାଡ଼ି ଆସିଲେଣି, ଆଉ ବିଭିନ୍ନ ପ୍ରକାର ସବୁ ସମସ୍ୟା ଆମେ ଦେଖିବାକୁ ପାଉଛେ। ତେଣୁ ଚାଷ କହିଲେ ନ୍ୟାଚୁରାଲ୍, ଚାଷ କହିଲେ ନ୍ୟାଚୁରାଲ୍। ଆମେ କେବଳ ଏ କଳି ଯୁଗରେ ଏଇ 20 30 ବର୍ଷ ହେଲେଣି ଏଇ ଯେଉଁ ଚାଷ ସବୁ କରୁଛେ, ଏଗୁଡ଼ା ସବୁ ଭୁଲ। ଏଇ ଭୁଲକୁ ଆପଣେଇକିରି ଆମେ ସବୁ ଭୁଲ ପଥରେ ଯାଉଛେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏଇ ନ୍ୟାଚୁରାଲ୍ ଫାର୍ମିଂ କରିବା, ସମସ୍ତେ ଭଲ ଖାଇବା, ଭଲ ପିନ୍ଧିବା ଏବଂ ସୁସ୍ଥ ଜୀବନଯାପନ କରିବା, ଏବଂ ସୁନ୍ଦର ଜୀବନଯାପନ ସହିତ ଆମେ ସମସ୍ତେ ସଂସାରରେ ସୁଖୀ ହେବା। ସର୍ବେ ଭବନ୍ତୁ ସୁଖିନ, ଏଇ ନ୍ୟାୟରେ ଆସନ୍ତୁ ସମସ୍ତେ ଆଜି ନ୍ୟାଚୁରାଲ୍ ଫାର୍ମିଂକି ଆପଣେଇବା। ମୁଁ ଏତିକି କହି ମୋ ଭିଡ଼ିଓକୁ ଏଣ୍ଡ କରୁଛି ବା ଶେଷ କରୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ ରହିଲା, ଆମେ ସତ୍ପଥରେ ଯିବା ଏବଂ ନ୍ୟାଚୁରାଲ୍ ଫାର୍ମିଂ କରିବା। ଏଥିସହିତ ମୋର ଆଜି ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବା। ରହିଲି, ନମସ୍କାର।